କାହିଁକି ଏଇ ଜିନିଷଟା ଖାଇ ଛୋଟବେଳ କଥା ମନେ ପଡିଗଲା, ଆଗକୁ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୋ ନାଁ ରାଜ। ଆଜି ମାର୍କେଟରୁ ଘରକୁ ଫେରୁଥିଲା ବେଳେ ବାଟରେ ଦେଖିଲି ଗୋଟେ ଜାଗାରେ ତାଳସଜ ବିକ୍ରି ହେଉଛି। ପିଲା ବେଳେ ମୁଁ ଆକୁ ବହୁତ ଖାଇଛି, ସେଥିପାଇଁ ଭାବିଲି ଆକୁ ନେଇ ଇପ୍ସିତାଙ୍କୁ ଦେଖେଇବି। ଆଉ ଆୟନ ବି ତାକୁ କେବେ ଖାଇନି। ଆମ ଗାଁରେ ତ 5 ଟଙ୍କାର ଗୋଟା ମିଳିଯାଏ, ହେଲେ ଏଠି ଗୋଟାକୁ 15, ଚାରିଟାକୁ 50। କଣ କରିବା ଆଉ, ଇପ୍ସିତାଙ୍କୁ ସରପ୍ରାଇଜ ଦେବା ପାଇଁ ଚାରିଟା ନେଇକି ଘରେ ଆସି ପହଞ୍ଚି ଗଲି। ହେଲେ ଫାଷ୍ଟ ଇପ୍ସିତାକୁ ଦେଖି କିଛି ବୁଝି ହିଁ ପାରିଲେନି। କହିଲେ, "ତମେ କଣ ଅଣ୍ଡା ନେଇ ଆସିଛ ନା କଣ?" ମୁଁ କହିଲି, "ଆରେ, ଏଇଟା ହଉଛି ତାଳସଜ।" ତାପରେ ଇପ୍ସିତା ତାଳସଜକୁ ପ୍ଲେଟ ରେ ବାଢି ତାକୁ ଚୋପା ଛଡେଇବାକୁ ଲାଗିଲେ। ହେଲେ ମୁଁ ଆଉ ଅପେକ୍ଷା ନ କରିପାରି ସେମିତି ହିଁ ଖାଇଦେଲି। ଆଗରୁ ଖରା ବେଳେ ଖରା ଦିନେ ନ ଶୋଇ ସାଙ୍ଗ ପିଲାମାନଙ୍କ ସହ ମିଶି ଛଡିରେ ଦା ବାନ୍ଧି ପର ବାଡରୁ ତାଳସଜ କାଟି ନେଇ ବିଲ ମଝିରେ ନେଇ ବସି ଖାଉ। ସତରେ ସାଙ୍ଗମାନେ, ଛୋଟ ବେଳ ସେଇ ସ୍ମୃତି ମନେ ପଡିଗଲା। ତାପରେ ଖାଇସାରି ବାକି ବଞ୍ଚିଥିବା ତାଳସଜକୁ ଇପ୍ସିତା ନେଇ ଫ୍ରିଜ ଭିତରେ ରଖିଦେଲେ। ଆଉ 2-3 ଘଣ୍ଟା ପରେ ମୁଁ ପୁଣି ଖାଇ ବୋଲି ଆସି ଚେକ୍ କରେ ତ ତାଳସଜ ପୁରା ହାର୍ଡ ବରଫ ହେଇଯାଇଛି। ମାନେ ସତରେ ୟାକୁ ଯେତେବେଳେ ଛଡେଇକି ମୁଁ ଖାଇଲି, ଟେଷ୍ଟ ଟା ପୁରା ୟୁନିକ୍ ଥିଲା। ଆଉ ଆପଣଙ୍କ ଆଡେ ତାଳସଜ ଗୋଟାକୁ କେତେ ଟଙ୍କାରେ ମିଳୁଛି, ନିହାତି କମେଣ୍ଟ ରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।